ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟର, ସୋରିଷ କାଟି ଦେଇଛି। ସୁଜିକି ବି ପକାଇ ଦେଇଛି। ସୁଜିକି ଭଲସେ ଭାଜାଭୁଜି କରିବା, ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସୁଜି ଭଲସେ ଭାଜି ହେଇଯାଇଛି। ତେବେ ତେଲ ତାତିଗଲାଣି କଢ଼େଇରେ, ପିଆଜ ପକାଇବା। ପିଆଜକୁ ଭଲସେ ଭାଜିବା। ମନେ ନାହିଁ ସୋରିଷ ପକାଇବା, ସେଥିପାଇଁ ପଛରେ ମୁଁ ସୋରିଷ ପକାଇ ଦେଇଛି, ତ ଆପଣଙ୍କୁ ଦେଖେଇନି। ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇ ସାରିଲେ ଆମେ କାଟିଥିବା 4ଟାରୁ 5ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାକୁ ପକାଇକି ଭଲସେ ଟିକେ ଭାଜିବା। କିଛି ଟମାଟର କାଟିଥିଲି, ସେ ଟମାଟରକୁ ପକାଇକି ଭାଜିବା। ଭାଜାଭୁଜି କରିସାରିବା ଭଲରେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ପକା ହେଇସାରିଛି, ଦେଖନ୍ତୁ। ହଳଦୀ କିଛିଟା ପକାଇବା। ହଳଦୀ ପକାଇ ସାରିଛି। ସ୍ୱାଦ ଅନୁଯାୟୀ ନେଇକି ଚିନି ପକାଇଦେବା। ଚିନି ପକାଇ ସାରିଲେ ଆମେ ଦେଖନ୍ତୁ, ଭାଜିଥିବା ସୁଜିକୁ ପକାଇଦେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଜିର ସୁଜି ଉପମା, ସକାଳର ବ୍ରେକଫାଷ୍ଟ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।